ଉପକୂଳ ଜିଲ୍ଲାରେ ଦୀର୍ଘ ଦିନ ଧରି ଆତଙ୍କ ସୃଷ୍ଟି କରିଆସିଥିବା ଏବଂ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଜେପିକୁ ଆଜି ମହାଙ୍ଗା ପୋଲିସ କୋର୍ଟ ଚାଲାଣ କରିଛି। ଚୋରି ଡକାୟତି ରାହାଜାନୀଠାରୁ ଆରମ୍ଭ କରି ଦାଦାବଟି ଅସୁଲ ଏବଂ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଅପରାଧରେ ଜ୍ୟୋତିପ୍ରକାଶ ପ୍ରହରାଜର ଓରଫ ଜେପି ସମ୍ପୃକ୍ତି ନେଇ ପୋଲିସ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛି। ଗତ ସେପ୍ଟେମ୍ବର 6 ତାରିଖ ରାତିରେ ସୌମ୍ୟରଞ୍ଜନ ଓ ଜ୍ୟୋତିପ୍ରକାଶ ଖମରା ବେଲରପା ଗାଁର ରଞ୍ଜନ ମାଲିକକୁ ମରଣାତ୍ମକ ଆକ୍ରମଣ କରି ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲେ। ପୋଲିସ 7 ତାରିଖ ସକାଳେ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ଓ ପୋଷ୍ଟମର୍ଟମ ରିପୋର୍ଟ ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ସୌମ୍ୟରଞ୍ଜନକୁ ଗିରଫ କରିଥିଲେ ବି ଜେପି ଫେରାର ଥିଲା। ଦୀର୍ଘ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଜେପିକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। 7/9/2020 ସକାଳୁ ଦେଖାଗଲା ସେ ରଞ୍ଜନ ମଲ୍ଲିକ ଅଛି ତା ଘର ଡେରାବିସ୍, ତାର ଡେଡ଼ ବଡ଼ି ପଡ଼ିଥିଲା ଭଦ୍ରେଶ୍ୱର ଫାଣ୍ଡି ପାଖରେ। ସେ ସଂକ୍ରାନ୍ତରେ ପ୍ରଥମେ ଗୋଟେ ତାଙ୍କ ପରିବାର ଲୋକଙ୍କର ଏତଲା ଅନୁଯାୟୀ ଗୋଟେ ୟୁଡ଼ି କେସ୍ ହୋଇଥିଲା। ପରେ ଇନ୍ଭେଷ୍ଟିଗେସନ୍ରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ମର୍ଡ଼ର କେସ୍, ତେଣୁ ଆମେ ସେ କେସ୍କୁ ବି 302 IPC ଆମେ ଟର୍ନ କଲୁ ଏବଂ ସେଥିରେ ଗୋଟେ ଆକ୍ୟୁଜ୍ ଅଲରେଡ଼ି ଆରେଷ୍ଟ ହୋଇକି କୋର୍ଟ ଫରୱାର୍ଡ଼ ହୋଇଥିଲା ଏବଂ ସେ ଜେଲ୍ କଷ୍ଟଡ଼ି ଭିତରେ ଅଛି। ଆଉ ତାର ମୁଖ୍ୟ ଅଭିଯୁକ୍ତ ଯିଏ ଜେପି ଓରଫ ଜ୍ୟୋତିପ୍ରକାଶ ପ୍ରହରାଜ, ଆମେ ଖବର ପାଇଲୁ ଯେ ସିଏ ତାର ମୁଭମେଣ୍ଟ ଅଛି ଆମ ଲୋକାଲ ଏରିଆରେ, ତେଣୁ ତା ମୋବାଇଲ ଟ୍ରାକ୍ କରିକି ଆମେ ତାକୁ କାଲି ରାତିରେ ଧରିଛୁ ଏବଂ ଆଜି ସିଏ କୋର୍ଟ ଫରୱାର୍ଡ଼ ହୋଇଛି। ଏମାନଙ୍କ ନାଁରେ ଆଗରୁ ମଧ୍ୟ ବହୁତ ସଙ୍ଗୀନ ଅପରାଧ ଅଛି, ରାହାଜାନୀ, ଚୋରି, ଡକାୟତି, ଏସବୁ କେସ୍ରେ ମଧ୍ୟ ଏମାନେ ଇନଭଲ୍ଭ ହୁଅନ୍ତା ଅଛି। ଆର ଗୋଟେ ବଡ଼ ଭାଇ ବି ଅଛି ଯିଏକି ବିଗତ ଦିନରେ ଗୋଟେ ଡକାୟତି ମାମଲାରେ ଜେଲ୍ ଯାଇଥିଲା, ଏବେ ଜେଲ୍ରୁ ମୁକୁଳିକି ସେ ବାହାର ଷ୍ଟେଟ୍ରେ ରହୁଛି। ଏମାନଙ୍କର ମଧ୍ୟ ଇନଭଲ୍ଭମେଣ୍ଟ ଅଛି, ସେ ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।